ଦେଖନ୍ତୁ କିଛି ବାଇକ୍ ଆଉ ଫୋନ୍ ଏଗୁଡ଼ା ଚୋରି ଯାଇଥିଲା, କିଛି କ୍ଷେତ୍ରରେ ହଜି ଯାଇଥିଲା। ପୋଲିସ ବିଶେଷ କରି ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ କଟକ, ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଚେଷ୍ଟା କରି ଅନେକ ମୋବାଇଲ ଫୋନ୍ ଆଉ ବାଇକ୍ ରିକଭରି କରିଚାଲିଛି। ଅନେକ ସମୟରେ ଏଇ ଯେଉଁ ରିକଭର୍ଡ ମୋବାଇଲକୁ ଆମେ ସାଙ୍ଗେ ସାଙ୍ଗେ ଦେଇଦେଇଥାଉ ଯେଉଁ ଓନରକୁ। କିଛି ମୋବାଇଲ ଯେଉଁଟା ଏକାଠି ହେଇ ମିଳିଥାଏ, ତେଣୁ ଆମେ ସବୁବେଳେ ଗୋଟେ ମେଳା ଭଳି କରି ଲୋକମାନଙ୍କୁ ଡାକି ତାକୁ ହସ୍ତାନ୍ତର କରିଥାଉ। ସେହି ପରିପ୍ରେକ୍ଷୀରେ ଆଜି 79 ମୋବାଇଲ ଆଉ 9 ମୋଟରସାଇକେଲ ଯେଉଁଗୁଡ଼ା ରିକଭରି ହେଇଥିଲା, ଯେଉଁଗୁଡ଼ା ଚୋରି ହେଇଥିଲା ବା ଯେଉଁ ମୋବାଇଲ ହଜିଥିଲା, ତାକୁ ଆଜି ଆମେ ଡିସିପି ଅଫିସ କ୍ୟାମ୍ପସରେ ମାନେ ରିଟର୍ଣ୍ଣ କଲୁ ତାର ସେ ଲଫୁଲ ଓନରକୁ। ଯେତେବେଳେ ପ୍ରପର୍ଟି ବା କୌଣସି ଜିନିଷ ଚୋରି ହୁଏ ତାକୁ ରିକଭରି କଲେ ବହୁତ ସନ୍ତୁଷ୍ଟ ମିଳିଥାଏ, ଯେଉଁ କହୁ ଆମେ ପ୍ରୋଫେସନାଲ ସାଟିସ୍ଫାକ୍ସନ। ଆଉ ତାକୁ ଯେତେବେଳେ ଆପଣ ତାର ରିଅଲ ଓନରକୁ ଫେରାଇଥାନ୍ତି ସେଇଟା ଆହୁରି ବଡ଼ ସାଟିସ୍ଫାକ୍ସନ ହେଇଥାଏ। ସେହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି ବିଗତ 2 ବର୍ଷରୁ ଅଧିକ ଧରି ଏହି ପ୍ରୋସେସଟା କମିଶନରେଟ୍ ପୋଲିସ ତରଫରୁ ଭୁବନେଶ୍ୱର ଆଉ କଟକରେ ଜାରି ରହିଛି। ପ୍ରାୟତଃ ପ୍ରତି ମାସରେ ଆମେ 100-150 ଏମିତି କରି ମୋବାଇଲ ଆଉ ମୋଟରସାଇକେଲ ଯାହା ଆମେ ରିକଭରି କରିଥାଉ ତାକୁ ବେଳେବେଳେ ଏକାଠି କରି ଲୋକଙ୍କୁ ଫେରାଇଥାଉ ବା ବେଳେବେଳେ ତତ୍କ୍ଷଣାତ୍ କେସ୍ ଡିଟେକ୍ଟ ହେଲା ପରେ ଫେରାଇଥାଉ। ଏ ପ୍ରୋସେସଟା ଆମର ଜାରି ରହିବ, କାହିଁକିନା ଆମେ ସବୁବେଳେ ଦେଖୁ ଯେ ପ୍ରପର୍ଟି ଅଫେନ୍ସ ଡିଟେକ୍ଟ କରିବା ସହିତ ପ୍ରପର୍ଟିକୁ ରିକଭରି କରିବା ପୋଲିସ ପାଇଁ ତା'ର ସବୁଠୁ ବଡ଼ କାମ। ତେଣୁ ଏ କାମ ଆମର ସବୁବେଳେ ଜାରି ରହିବ ଆଉ ଆମେ ଚେଷ୍ଟା କରିବୁ ଯେ ଏଇ ଯେଉଁ ଲୋକଙ୍କର ଚୋରି ହେଉଛି ବା ହଜୁଛି ମାନେ ଉଦ୍ୟମ କରି ଚୋରଙ୍କୁ ଧରିବୁ, ତା ସାଙ୍ଗେ ସାଙ୍ଗେ ଚୋରି ହୋଇଥିବା ସାମଗ୍ରୀକୁ ଧରି ଓରିଜିନାଲ ଓନରକୁ ଫେରାଇବୁ।